Welcome to ବା ଷ୍ଟଡି ଚ୍ୟାନେଲ୍। ଆଜି ଆମେ ଟେନ୍ଥ କ୍ଲାସ୍ର ଅଷ୍ଟମ ଅଧ୍ୟାୟ ଜିଓଗ୍ରାଫିର ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ବିଷୟର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। 25ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଦରକାରରେ ଆସିବ। ଆଉ ଡେରି ନକରି ଆରମ୍ଭ କରିଦେବା। ଏ 25ଟି ପ୍ରଶ୍ନରୁ ତୁମର କେତୋଟି ଠିକ୍ ହେଲା, କମେଣ୍ଟ ଜଣାଇବ। ହଉ, ଷ୍ଟାର୍ଟ, ଡେରି ନକରି ଆରମ୍ଭ କରିଦେବା। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଯୋଗାଯୋଗକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? କ'ଣ ପିଲାମାନେ ଆନ୍ସର୍? ଅପସନ୍ ଏ ଏକ ଭାଗ, ଅପସନ୍ ବି ଦୁଇ ଭାଗ, ଅପସନ୍ ସି ତିନି ଭାଗ, ଅପସନ୍ ଡି ଚାରି ଭାଗ। ଆନ୍ସର୍ ହେବ ଅପସନ୍ ବି, ଦୁଇ ଭାଗ। ତାପରେ ଦେଖିବା, ତାପରେ କୋଶ୍ଚିନ୍ କ'ଣ ଅଛି? 2 ନମ୍ବର କୋଶ୍ଚିନ୍, ବିଭିନ୍ନ ମାଧ୍ୟମ ଯଥା ଟେଲିଫୋନ୍, ଟିଭି, ମୋବାଇଲ ଫୋନ୍, internet ମାଧ୍ୟମରେ ମୁହୂର୍ତ୍ତକ ମଧ୍ୟରେ ସମ୍ପର୍କ ସ୍ଥାପନ କରାଯିବାକୁ କ'ଣ କୁହାଯାଏ? କହିଲେ ପିଲାମାନେ। ଅପସନ୍ ଏ ଅଛି ପରିବହନ, ଅପସନ୍ ବି ଯୋଗାଯୋଗ, ଅପସନ୍ ସି ବହିର୍ବାଣିଜ୍ୟ, ଅପସନ୍ ଡି ଆଧାରିକ ସଂରଚନା। ଆନ୍ସର୍ ହେବ ଅପସନ୍ ବି, ଯୋଗାଯୋଗ। ହଁ, ତାପରେ 3 ନମ୍ବର କୋଶ୍ଚିନ୍, ଚିଠିପତ୍ର, ପାର୍ସଲ ଆଦି ବିତରଣ ନିମନ୍ତେ ଦାୟିତ୍ୱ ନିର୍ବାହ କରିବା ଡ୍ୟାସ୍ର କାମ। ଅପସନ୍ ଏ ରେଳ ବିଭାଗ, ଅପସନ୍ ବି ତାର ସେବା, ଅପସନ୍ ସି ଡାକ ତାର ବିଭାଗ, ଅପସନ୍ ଡି ତାର ବିଭାଗ। ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ତୁମର ଅପସନ୍ ବି, 3 ନମ୍ବର ଅପସନ୍ ଡି। ଭୁଲ କଲେ, ଅପସନ୍ ଡି, ଡାକ ବିଭାଗ। ତାପରେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍, ଭାରତରେ ପ୍ରାୟ ଡ୍ୟାସ୍ଟି ରେଡ଼ିଓ ଷ୍ଟେସନ୍ କାମ କରୁଛି। ଅପସନ୍ ଏ 200, ଅପସନ୍ ବି 300, ଅପସନ୍ ସି 400, ଅପସନ୍ ଡି 500। ଆନ୍ସର୍ ହେବ କେଉଁଟା ହେବ ଆନ୍ସର୍ ପିଲାମାନେ କହିଲ? 4 ନମ୍ବର ଆନ୍ସର୍ ଅପସନ୍ ଏ, 200ଟି, 200ଟି। ତାପରେ କୋଶ୍ଚିନ୍ ଦେଖିବା ଆମେ, 5 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। ପୃଥିବୀର ଏକ ବୃହତ୍ତମ ଗଣମାଧ୍ୟମ ସଂସ୍ଥା କେଉଁଟି? Option A Akashvani, option B Doordarshan, option C ଚଳଚ୍ଚିତ୍ର, ଅପସନ୍ ଡି ବୃତ୍ତଚିତ୍ର। ଆନ୍ସର୍ କ'ଣ ହେବ? 5 number answer option B Doordarshan, option A Doordarshan, ହେଲା। ତାପରେ କୋଶ୍ଚିନ୍ 6 ନମ୍ବର କୋଶ୍ଚିନ୍ କ'ଣ ଅଛି? 6 ନମ୍ବର କୋଶ୍ଚିନ୍, ଆମ ଦେଶରେ ପ୍ରାୟ ଡ୍ୟାସ୍ଟି ଭାଷାରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ପ୍ରକାଶ ପାଏ। ମାନେ କେତୋଟି ଭାଷାରେ ପିଲାମାନେ କହିଲ? ଆନ୍ସର୍ କ'ଣ ହେବ? ଅପସନ୍ ଏ ଅଛି 100, ଅପସନ୍ ବି 200, ଅପସନ୍ ସି 100, ଅପସନ୍ ଡି 400। ଆନ୍ସର୍ କ'ଣ ହେବ? 6 ନମ୍ବର ଆନ୍ସର୍ ଅପସନ୍ ଏ, 100ଟି ଭାଷାରେ, ପ୍ରାୟ 100ଟି ଭାଷାରେ। 7 ନମ୍ବର, ଆମ ଦେଶରେ ଡ୍ୟାସ୍ ଭାଷାରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ପ୍ରକାଶ ପାଏ। ଅପସନ୍ ଏ ଇଂରାଜୀ, option B Hindi, option C Odia, option D Telugu. Answer କ'ଣ ହେବ? ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ବି ହିନ୍ଦୀ। ତାପରେ ଦେଖିଲେ 8 ନମ୍ବର, ଚଳଚ୍ଚିତ୍ର ନିର୍ମାଣରେ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? କହିଲେ ପିଲାମାନେ, କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଅଛି ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଆନ୍ସର୍ କ'ଣ ହେବ? ଅପସନ୍ ଏ ପ୍ରଥମ। ତାପରେ 9 ନମ୍ବର, ଭାରତରେ କେତୋଟି ସମ୍ବାଦପତ୍ର ସରବରାହ ସଂସ୍ଥା କାର୍ଯ୍ୟ କରୁଛି? ସରବରାହ ସଂସ୍ଥା କାର୍ଯ୍ୟ କରୁଛି, କହିଲେ ପିଲାମାନେ। ଅପସନ୍ ଏ ଅଛି ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। କ'ଣ ହେବ ଆନ୍ସର୍? ଆନ୍ସର୍ କ'ଣ ହେବ ପିଲାମାନେ କହିଲ? ଅପସନ୍ ଟିକେ ପିଲେ। 9 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଚାରୋଟି ସଂସ୍ଥା କାର୍ଯ୍ୟ କରୁଛି। ତାର ବ୍ୟବସାୟିକ କିଣାବିକା କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଅପସନ୍ ଏ ଅଛି ବାଣିଜ୍ୟ, ଅପସନ୍ ବି ଯୋଗାଯୋଗ, ଅପସନ୍ ଡି ସେନ୍ସେକ୍ସ, ଆଉ ଅପସନ୍ ଡି ପରିବହନ, ହେଲା। କ'ଣ ହେବ ଆନ୍ସର୍? 10 ନମ୍ବର ଆନ୍ସର୍ ଏ ବାଣିଜ୍ୟ କୁହାଯାଏ, ହେଲା। ତାପରେ 11 ନମ୍ବର ଦେଖିବା। ବିଭିନ୍ନ ଦ୍ରବ୍ୟ କିଣାବିକା କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଡ୍ୟାସ୍ କୁହାଯାଏ। ଅପସନ୍ ଏ ବ୍ୟବସାୟୀ, ଅପସନ୍ ବି କ୍ରେତା, ଅପସନ୍ ଡି ବିକ୍ରେତା, ଅପସନ୍ ଡି ମଧ୍ୟସ୍ଥତା। ଆନ୍ସର୍ ହେବ ଅପସନ୍ ଏ ବ୍ୟବସାୟୀ। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 12 ନମ୍ବର କ୍ୱେଶ୍ଚିନ୍, ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? କିଣାବିକା, ଅପସନ୍ ବି ମୁଦ୍ରା ବିନିମୟ, ଅପସନ୍ ସି ବାଣିଜ୍ୟ ଉଦବୃତ୍ତି, ଅପସନ୍ ଡି ବେପାର। ଆନ୍ସର୍ କ'ଣ ହେବ? ଅପସନ୍ ସି ବାଣିଜ୍ୟ ଉଦବୃତ୍ତି, ହେଲା। ତାପରେ 73 ନମ୍ବର କ୍ୱେଶ୍ଚିନ୍, କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ? ଅନ୍ତରୀ ବାଣିଜ୍ୟ, ଅପସନ୍ ବି ଆନ୍ତର୍ଦେଶୀୟ ବାଣିଜ୍ୟ, ଅପସନ୍ ସି ବହିର୍ବାଣିଜ୍ୟ, ଅପସନ୍ ଡି ବାଣିଜ୍ୟ। ଆନ୍ସର୍ କ'ଣ? 13 ନମ୍ବର ଆନ୍ସର୍ ଅପସନ୍ ଏ ଅନ୍ତଃ ବାଣିଜ୍ୟ। ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍, ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟ ବ୍ୟବସାୟକୁ କ'ଣ କୁହାଯାଏ? ଅପସନ୍ ଏ ଅନ୍ତଃ ବାଣିଜ୍ୟ, ଅପସନ୍ ବି ଅନ୍ତର୍ଦେଶୀୟ ବାଣିଜ୍ୟ, ଅପସନ୍ ସି ବହିର୍ବାଣିଜ୍ୟ, ଅପସନ୍ ଡି ଉଭୟ ବି ଓ ସି, ମାନେ ଅନ୍ତର୍ଦେଶୀୟ ବାଣିଜ୍ୟ ଓ ବହିର୍ବାଣିଜ୍ୟ। କେଉଁଟା ଆନ୍ସର୍ ହେବ? 14 ନମ୍ବର ଆନ୍ସର୍ ଡି, ଅର୍ଥାତ୍ ଦୁଇଟାକ ଅନ୍ତର୍ଦେଶୀୟ ବାଣିଜ୍ୟ ଆଉ ବହିର୍ବାଣିଜ୍ୟ, ଏଇ ଦୁଇଟାକ ହେଉଛି ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟ କୁହାଯାଏ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍ ଏବଂ ଫିଲ୍ମ ଦ୍ୱାରା ଯୋଗାଇ ଦିଆଯାଉଥିବା ସେବାର ମାଧ୍ୟମକୁ କ'ଣ କୁହାଯାଏ? ଅପସନ୍ ଏ ସମାଚାର, ଅପସନ୍ ବି ଗଣମାଧ୍ୟମ, option C Doordarshan, option D Akashvani. Answer କ'ଣ? 15 ନମ୍ବର ଆନ୍ସର୍ ଅପସନ୍ ବି ଗଣମାଧ୍ୟମ। ଗଣମାଧ୍ୟମ ନା ରେଡ଼ିଓ, ଟିଭି ଏସବୁ ତାକୁ ସେବାଟାକୁ ଗଣମାଧ୍ୟମ କୁହାଯାଏ, ହେଲା। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆମ ଦେଶରେ 1854 ମସିହାରେ ଡ୍ୟାସ୍ଟି ଡାକଘରକୁ ନେଇ ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ 500, ଅପସନ୍ ବି 600, ଅପସନ୍ ସି 700, option D 800। Answer କ'ଣ ହେବ? 16 ନମ୍ବର ଆନ୍ସର୍ ଅପସନ୍ ସି 700ଟି ଡାକଘରକୁ ନେଇ ଆରମ୍ଭ କରାଯାଇଥିଲା, ହଁ। ହେଲେ ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର, ପ୍ରତିବର୍ଷ ଭାରତରେ ଡ୍ୟାସ୍ଟି ସମ୍ବାଦପତ୍ର ପ୍ରକାଶ ପାଏ। କେତୋଟି କହିଲ? ଅପସନ୍ ଏ 42,000, ଅପସନ୍ ବି 43,000, option C 44,000, option D 45,000। Answer ହେବ କ'ଣ? 17 ନମ୍ବର ଏ 42,000। ତାପରେ 18 ନମ୍ବର, ସମାଚାର ଭାରତୀ, ହିନ୍ଦୁସ୍ତାନ ସମାଚାର ଡ୍ୟାସ୍ ଭାଷାରେ ସମ୍ବାଦନ ସରବରାହ କରିଥାନ୍ତି। Option A Hindi, option B Bangla, option C ଇଂରାଜୀ, ଅପସନ୍ ଡି ଓଡ଼ିଆ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ହିନ୍ଦୀ, କାହିଁକିନା ଏ ଦୁଇଟା ଯେଉଁ ଅଛି ଆମର ସମାଚାର ପତ୍ର, ଦେଖ ଆଉ ଥରେ କ୍ଲିୟର୍ ରଖୁଛି, ଯେଉଁ ସମାଚାର ଭାରତୀ, ହିନ୍ଦୁସ୍ତାନ ସମାଚାର, ଏ ଦୁଇଟା ଆମର ଲୋକପ୍ରିୟ ସମାଚାର, ସେଇଥିଲାଗି ଏଇଟା ଅଧିକ ଆମର ଜାଣିଛେ ହିନ୍ଦୀ ଭାଷା ପ୍ରଚଳିତ, ସେଇଥିଲାଗି ହିନ୍ଦୀ ଭାଷାରେ ଏଇଟା ବାହାରେ, ମନେ ରଖିବା ସହଜରେ। ତାପରେ ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଭାରତ ଆମଦାନୀ କରେ? ଅପସନ୍ ଏ ଧୂଆଁପତ୍ର, ଅପସନ୍ ବି କାଜୁ ବାଦାମ, ଅପସନ୍ ସି ଶସ୍ୟ ଓ ମସଲା, ଅପସନ୍ ଡି ମୁକ୍ତା। ଆନ୍ସର୍ କ'ଣ ହେବ? 19 ନମ୍ବର ଡି ମୁକ୍ତା। ମୁକ୍ତାଟା ଆମର ଏଠି ମିଳେନି ଏତେ ସହଜରେ। ତାପରେ ଆମ ଦେଶରେ ଶତକଡ଼ା ପ୍ରାୟ ଜନସାଧାରଣଙ୍କ ନିକଟରେ ଦୂରଦର୍ଶନ ସେବା ଉପଲବ୍ଧ ହେଉଛି। ଡ୍ୟାସ୍ ଭାଗ ଲୋକଙ୍କ ଦୂରଦର୍ଶନ ସେବା ଉପଲବ୍ଧ ହେଉଛି କହିଲେ ପିଲାମାନେ? ଅପସନ୍ ବି 90%, 90% ଲୋକଙ୍କ ପାଖରେ ଏ ଯେଉଁ ଟିଭି ଆମେ ଜାଣିଛେ ଦୂରଦର୍ଶନ କହିଲେ ଟିଭି, ଟିଭି ଲୋକ 90% ଲୋକ, 140 କୋଟି ଲୋକ ଭିତରୁ 90% ଲୋକ ଆମ ଟିଭି ଦେଖିବା କାର୍ଯ୍ୟରେ ମାନେ ସେଥିରୁ ସେବା ପାଇପାରୁଛନ୍ତି। ହଉ, ତାପରେ 21 ନମ୍ବର ଦେଖିବା। ଭିଡ଼ ରାସ୍ତା ପାରି ହେବା ପାଇଁ ପଥଚାରୀଙ୍କ ନିମନ୍ତେ ଡ୍ୟାସ୍ ନିର୍ମାଣ ଆବଶ୍ୟକ। ଅପସନ୍ ଏ ପୋଲ, ଅପସନ୍ ବି ଉପର ପାଦଚଲା ପୋଲ, ଅପସନ୍ ସି ପାଦଚଲା ପୋଲ, ଅପସନ୍ ଡି ରାସ୍ତା। 21 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି ଉପର ପାଦଚଲା ପୋଲ। ମାନେ ଦେଖ ଏଇଟା ଦୁଇଟା ଗୋଟେ ରୋଡ଼, ଏଇ ରୋଡ଼ ଉପରେ ଏମିତି ଇଏ ଉପରେ ଲୋକ ଚାଲିକି ଯିବେ, ହେଲା, ଏଥିରୁ ଗାଡ଼ି ଯାଉଛି, ସେଇଟାକୁ କୁହାଯାଉ ଉପର ପାଦଚଲା ପୋଲ, ହେଲା। ତାପରେ ଦେଖିବା 22 ନମ୍ବର, ଦିବ୍ୟାଙ୍ଗମାନଙ୍କ ପାଇଁ ଗମନାଗମନ, ଦିବ୍ୟାଙ୍ଗ ଗମନାଗମନ ପାଇଁ ଡ୍ୟାସ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। Ramp, bus, cycle, train. Answer କ'ଣ ହେବ? ର୍ୟାମ୍ପ। ର୍ୟାମ୍ପ ପିଲାମାନେ ଦେଖିଏ କହିଲ, କିଏ ଜାଣିଛି କମେଣ୍ଟରେ ଜଣାଇବ। ହଉ, 23 ନମ୍ବର, 23 ନମ୍ବର, 23 ନମ୍ବର। ଡ୍ୟାସ୍ ବାଣିଜ୍ୟ ଜଳ, ସ୍ଥଳ ଓ ଆକାଶପଥରେ ହୋଇଥାଏ। ଅନ୍ତର୍ବାଣିଜ୍ୟ, ବହିର୍ବାଣିଜ୍ୟ, ଅନ୍ତର୍ଦେଶୀୟ ବାଣିଜ୍ୟ, ନୌବାଣିଜ୍ୟ। ଆନ୍ସର୍ କ'ଣ ହେବ? 23 ନମ୍ବର ବି, ବହିର୍ବାଣିଜ୍ୟ। ମାନେ ଦେଶ, ଦୁଇଟା ଦେଶ ଭିତରେ ଯେଉଁ ବାଣିଜ୍ୟଟା ହୁଏ, ସେଇଟା ହେଉଛି ବହିର୍ବାଣିଜ୍ୟ। ସେଇଥିଲାଗି ତା ଆକାଶ ମାଧ୍ୟମରେ ହେବ, ତାପରେ ଜଳ ମାଧ୍ୟମରେ ହେବ, ଜଳ ମାଧ୍ୟମରେ ହେଲା, ତାପରେ ସ୍ଥଳ ପଥ ଦେଇକି ହେବ। 24 ନମ୍ବର। ଡ୍ୟାସ୍ ମସିହାରେ ଡାକ ଓ ତାର ବିଭାଗକୁ ଡାକ ବିଭାଗ ଓ ଦୂରସଞ୍ଚାର ବିଭାଗ ନାମ ଦୁଇଟି ବିଭକ୍ତ କରାଯାଇଥିଲା। ଅପସନ୍ ଏ 1982, ଅପସନ୍ ବି 1983, ଅପସନ୍ ସି 1984, ଅପସନ୍ ଡି 1985। ଆନ୍ସର୍ ହେବ ଅପସନ୍ ସି, 1984। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବେ। ଆମ ଦେଶର ସର୍ବପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ଭାରତ ସମାଚାର ଭାରତୀ, ନବଭାରତ, ହିନ୍ଦୁସ୍ତାନ ସମାଚାର, ମୁମ୍ବାଇ ସମାଚାର। ଆନ୍ସର୍ ହେବ ମୁମ୍ବାଇ ସମାଚାର। ହେଲା, ଆଜିର କ୍ଲାସ୍କୁ ଏଇଠି ରଖିବେ। ଜୟ ଜଗନ୍ନାଥ, ଜୟ